ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯେଉଁ କାରଣରୁ ଭକ୍ତମାନଙ୍କ ମନରେ ଅନେକ ଉତ୍ସାହ ରହିଛି। ମାନ୍ୟତା ଅନୁସାରେ ଏହି ଦିନ ଲୋକମାନେ କୃଷ୍ଣଙ୍କର ପୂଜା କରିବା ସମୟରେ କୃଷ୍ଣଙ୍କ ନିକଟରେ ତାଙ୍କର ପ୍ରିୟ ଜିନିଷ ଅର୍ପଣ କରାଯାଇଥାଏ। ମାନ୍ୟତା ରହିଛି ଯେ ଏପରି କରିବା ଦ୍ୱାରା କୃଷ୍ଣଙ୍କର କୃପା ଲାଭ ହୋଇଥାଏ। ଆଜି ବ୍ରହ୍ମପୁର ସ୍ଥିତ ଗୋକୁଳଧାମରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜ ମନସ୍କାମନା ପୂରଣ କରିବା ପାଇଁ କୃଷ୍ଣଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ଗୋକୁଳଧାମର ପରିବେଶ ଅତ୍ୟନ୍ତ ସୁନ୍ଦର ଥିବାବେଳେ ମନ୍ଦିରଟି ଲୋକଙ୍କୁ ଆକୃଷ୍ଟ କରୁଥିଲା। କୃଷ୍ଣଙ୍କର ଭକ୍ତିରେ ସମଗ୍ର ବାତାବରଣଟି ପବିତ୍ରମୟ ହୋଇଉଠୁଥିଲା। ଭଜନ କୀର୍ତ୍ତନ ସହିତ ଚତୁର୍ଦ୍ଦିକ କୃଷ୍ଣ ନାମରେ ପ୍ରକମ୍ପିତ ହେଉଥିଲା। ଲାଗୁଥିଲା ସତେ ଯେମିତି ଭକ୍ତମାନେ ନିଜ ଭାବ ଡୋରିରେ କୃଷ୍ଣଙ୍କୁ ଟାଣି ଆଣୁଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।